हेलो साङ्ग्या संख्या पद्धति अर्थात नम्बर सिस्टम र यो भिडियो स्वागत पूर्व भिडियो आमे विभिन्न प्रकार संख्या विषयमा आलोचना कले आम अधिवेशन ताहरी तिप आधारित प्रश्न समाधान आरंभ आरम्भ समस्त प्राकृतिक संख्या परिमेय संख्या किंतु समस्त परिमेय संख्या प्राकृतिक संख्या आपणको कि दिइ वक्तव्य ठीक कम्बा भूल आपण प्रश्नर उत्तर चिन्ता पज गरिपे समस्त प्राकृतिक संख्या अर्थात एक दुई तिन चार कु आमे परिमय संख्या बोली बोलीपार कारण से सगुडिक आमे पूर्ण संख्यार अनुपात रूपे रूपेपरि भावना लेखिपार एक विभक्त एक दुई विभक्त एक तिन विभक्त एक विभक्त एक अर्थात समस्त प्राकृतिक संख्या परिमय संख्या ए समस्त परिमय प्राकृतिक एक परिमय संख्या धरिन चारिभक्त तिन यहाँ प्राकृतिक संख्या कि जि चार विभक्त तिन नहो चारिविभक्त दुई है तेह्र यहाँ भागक चारिभक्त दुई समान दुई लेखिआ प्राकृतिक संख्या कि चार विभक्त तिन र सरल रूप हुन्छ एक दशमिक एक प्राकृतिक संख्या नुहेँ অৰ্থাৎ এই বক্তব্য ঠিক যে সমস্ত প্ৰাকৃতিক সংখ্যা পৰিময় সংখ্যা হৈ থাকে কিন্তু সমস্ত পৰিময় সংখ্যা প্ৰাকৃতিক সংখ্যা হৈ নাথাকে সমস্ত অযুগ্ম সংখ্যাৰ বৰ্গমূল অপৰিমেয় সংখ্যা হৈ থাকে তেবে কোনো এ বক্তব্য ঠিক কি ভূল চলুগ্ম সংখ্যা বা অড নম্বৰছ লিখিবা এক তিনি পাঁচ সাত ন এঘাৰ তেৰ এইপৰি ভাৱে সতাইছ পৰ্যন্ত কি আগুবি লিখিপাৰিবৰ্গমমূল নিৰ্ণয় কৰিব ତେବେ ସଂଖ୍ୟାଗୁଡ଼ିକ ଏହିପରି ହେବ ଯେଉଁଠାରେ ରୁଟ୍ ଏକ ରୁଟ୍ ନଅ ଏବଂ ରୁଟ୍ ପଚିଶ ଯଥାକ୍ରମେ ଏକ ତିନି ଏବଂ ପାଞ୍ଚ ହୋଇଥାଏ ଅର୍ଥାତ୍ ପ୍ରାକୃତିକ ସଂଖ୍ୟା ବା ପରିମୟ ସଂଖ୍ୟା ହୋଇଥାଏ ସେଠାରେ ଅବଶିଷ୍ଟ ସଂଖ୍ୟା ଗୁଡ଼ିକ ଅପରିମୟ ସଂଖ୍ୟା ହୋଇଥାଏ ଅର୍ଥାତ୍ ସମସ୍ତ ଅଯୁଗ୍ମ ସଂଖ୍ୟାର ବର୍ଗମୂଳ ଅପରିମୟ ସଂଖ୍ୟା ଏହି ବକ୍ତବ୍ୟ ଭୁଲ୍ ଅଟେ ବାସ୍ତବ ସଂଖ୍ୟାରୁ ଯଦି ଅପରିମୟ ସଂଖ୍ୟାଗୁଡ଼ିକ ବାଦ୍ ଦିଆଯାଏ ତେବେ ଅବଶିଷ୍ଟ ସଂଖ୍ୟାଗୁଡ଼ିକ ହେବ ପରିମୟ ସଂଖ୍ୟା ତେବେ ଏହି ବକ୍ତବ୍ୟ ଠିକ୍ କି ଭୁଲ କୁହନ୍ତୁ ବନ୍ଧୁଗଣ ପରିମୟ ସଂଖ୍ୟାଗୁଡ଼ିକ ଏବଂ ଅପରିମୟ ସଂଖ୍ୟା ଗୁଡ଼ିକର ସମାହାରରେ ପ୍ରସ୍ତୁତ ସଂଖ୍ୟାକୁ କୁହାଯାଏ ବାସ୍ତବ ସଂଖ୍ୟାର ସେଟ୍ ଅର୍ଥାତ୍ ଏହି ବକ୍ତବ୍ୟ ଠିକ୍ ବାସ୍ତବ ସଂଖ୍ୟାରୁ ଯଦି ଅପରିମୟ ସଂଖ୍ୟାଗୁଡ଼ିକ ବାଦ୍ ଦିଆଯିବ ତେବେ ଅବଶିଷ୍ଟ ସଂଖ୍ୟାଗୁଡ଼ିକ ପରିମୟ ସଂଖ୍ୟା ହେବ କହିଲେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ପରିମୟ ସଂଖ୍ୟା ନୁହେଁ ତୁମେ ଭିଡ଼ିଓ ପଜ୍ କରି ନିଜର ଉତ୍ତର ଚିନ୍ତା କରିପାରିବ यही प्रश्न परिमय संख्या आधारित तेणु एउटा समाधान परिमय संख्यागुडिकर मन पकाल देखा प्रथम उत्तर ऋण एघार विभक्त तिन संज्ञाअनुसार ऋण एघार तिन उभयपूर्ण संख्या ए शून्य नुहे अर्थात् संख्या द्वितीय उत्तर रुट एकाशी वर्गमूल भन्नुहोस् ଏକାଅଶୀର ବର୍ଗମୂଳ ନ ଯାହାକି ଏକ ପରିମୟ ସଂଖ୍ୟା ତୃତୀୟ ଉତ୍ତରରେ ମଧ୍ୟ ବର୍ଗମୂଳ ରହିଛି କିନ୍ତୁ ପନ୍ଦରର ବର୍ଗମୂଳ ଏକ ଅପରିମିୟ ସଂଖ୍ୟା ହୋଇଥାଏ ଏବେ ଆମେ ଏହିପରି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ବା ସଂଖ୍ୟାଗୁଡ଼ିକ ପରିମୟ ସଂଖ୍ୟା ହୋଇଥାଏ ଆପଣ ଉତ୍ତର ବିଷୟରେ ଚିନ୍ତା କରିବା ପାଇଁ ଭିଡ଼ିଓ ପଜ୍ କରିପାରିବେ ଚାଲନ୍ତୁ ପ୍ରଥମ ଉତ୍ତର ଦେଖିବା ରୁଟ୍ ସତେଇଶ ବନ୍ଧୁଗଣ ସତେଇଶର ବର୍ଗମୂଳ କୌଣସି ପୂର୍ଣ୍ଣ ସଂଖ୍ୟା ନୁହେଁ ତେଣୁ ଏହା ପରିମୟ ସଂଖ୍ୟା ନୁହେଁ ଏବେ ପରବର୍ତ୍ତୀ ଉତ୍ତର ଋଣ ରୁଟ୍ ପଚିଶ ଯେଉଁଠାରେ ଆମେ ପଚିଶର ବର୍ଗମୂଳ ବାହାର କରିବା ଆଉ ପାଞ୍ଚ ଲେଖିବା ଏବଂ ଋଣାତ୍ମକ ଚିହ୍ନ ଦେବା ତା'ପରେ ଯାଇହେବ ଋଣ ପାଞ୍ଚ ଏହା ଏକ ପରିମୟ ସଂଖ୍ୟା ଅଟେ ଏବେ ଆସନ୍ତୁ ପରବର୍ତ୍ତୀ ଉତ୍ତର ଉପରେ ନଜର ପକାଇବା ସତେଇଶର ଘନ ମୂଳ ବନ୍ଧୁଗଣ ଏଠାରେ ଆମକୁ ବର୍ଗମୂଳ ନୁହେଁ ସତେଇଶର ଘନମୂଳ ପଚାରାଯାଉଛି ଯାହାକି ତିନି ଅଟେ ଏବଂ ଏହା ଏକ ପରିମୟ ସଂଖ୍ୟା ଅଟେ ବନ୍ଧୁଗଣ ଘନମୂଳ ଓ ବର୍ଗମୂଳ ଉପରେ ଧ୍ୟାନ ଦିଅନ୍ତୁ ଚାଲନ୍ତୁ ଏବେ ଶେଷ ଉତ୍ତର ଦେଖିବା ରୁଟ୍ ଆଠ ଗୁଣନ ରୁଟ୍ ଦୁଇ ଯେଉଁଠାରେ ଆଠର ବର୍ଗମୂଳ ଏବଂ ଦୁଇର ବର୍ଗମୂଳ ଉଭୟ ଅପରିମୟ ସଂଖ୍ୟା ହୋଇଥାଏ କିନ୍ତୁ ଆମେ ଏହି ପ୍ରକାର ମଧ୍ୟ ଏହାକୁ ଲେଖିପାରିବା ସମୀକରଣ ଭାବରେ ଆଠ ଗୁଣନ ଦୁଇ ସମାନ ସମୀକରଣ ଭାବରେ ଷୋହଳ ଅର୍ଥାତ୍ ଚାରି ଏହା ମଧ୍ୟ ଏକ ପରିମୟ ସଂଖ୍ୟା ବନ୍ଧୁଗଣ ଆମେ ବୋଧହୁଏ ଅଧିକାଂଶ ଉତ୍ତରରେ ଦେଖିଲେ ଯେ ଅପରିମୟ ସଂଖ୍ୟା ପରି ମନେହେଉଛି କିନ୍ତୁ ଯେତେବେଳେ ଧ୍ୟାନ ଦେଇ ଦେଖିଲେ ସେଥିରୁ ମାତ୍ର ଗୋଟିଏ ସଂଖ୍ୟା ଅପରିମୟ ସଂଖ୍ୟା ପ୍ରମାଣିତ ହେଲା ତାହେଲେ ବନ୍ଧୁଗଣ ଏହି ଭିଡ଼ିଓ ଏତିକିରେ ଶେଷ ହେଲା ଏହି ଅଧିବେଶନରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଉପରେ ଆଧାରିତ ଅଙ୍କର ସମାଧାନ କଲେ पो पर्ती भिडियो देखाहे धन्यवाद